Hello friends, welcome back Kumar Sanjay blog. ଆପଣମାନେ ଦେଖିବେ ଧରମପଦର କାହାଣୀ। ବର୍ତ୍ତମାନ ଦେଖନ୍ତୁ କିପରି ଏକ କୁନି ବାଳକ ଧରମା ନିଜର ସାହସିକତା ବଳରେ କୋଣାର୍କ ମନ୍ଦିର ମୁଣ୍ଡି ମାରିଲା। ଦେଖନ୍ତୁ କାହାଣୀ, ଭଲ ଲାଗିଲେ ସେୟାର କରିବେ, ଆଜି ଲାଇକ୍ କରିବେ, ଆମେମାନେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। 12 ବରଷର ଟିକି ବଢ଼େଇ ଧରମାଙ୍କ ବିଷୟରେ କାହାଣୀଟିଏ ଶୁଣିବା। ଜଣେ ରାଜା ଥିଲେ। ସେ କୋଣାର୍କରେ ସୂର୍ଯ୍ୟ ଦେବତାଙ୍କ ପାଇଁ ମନ୍ଦିରଟିଏ ତୋଳାଇଥିଲେ। 1200 ବଢ଼େଇ ଦିନ ରାତି ଲାଗି ପଥରରେ ମନ୍ଦିର ତିଆରି କରିଥିଲେ। ବିଶୁ ମହାରଣା କାରିଗରମାନଙ୍କର ମୁଖିଆ ଥିଲେ। ଗାଁରେ ତାଙ୍କର ଛୋଟ ପୁଅଟିଏ ଥିଲା। ତାର ନାଁ ହେଉଛି ଧରମା। ଧରମା ପିଲାଦିନରୁ ତା ବାପାଙ୍କୁ କେବେ ବି ଦେଖିନଥିଲା। ଦିନେ ସେ କହିଲା, ବୋଉ, ମୁଁ କୋଣାର୍କ ଯାଇ ବାପାଙ୍କୁ ଦେଖା କରି ଆସିବି। ବୋଉ କହିଲେ, ତୁ ସାଙ୍ଗରେ ଆମର ବଳିଆ କୁକୁର ଓ ବାଡ଼ି ବରକୋଳି ନେଇକରି ଯା। ବାପା ବଳିଆକୁ ଦେଖିଲେ ତତେ ଚିହ୍ନି ପାରିବେ। ଧରମା ରାସ୍ତା ପଚାରି ପଚାରି ବିଶୁ ମହାରଣାଙ୍କ ପାଖରେ ପହଞ୍ଚିଲା। ବିଶୁ ମହାରଣା ବାଡ଼ି ବରକୋଳି ଓ ବଳିଆ କୁକୁରକୁ ଦେଖି ଧରମାକୁ ଚିହ୍ନିଲେ। ଖୁସି ହୋଇ ଧରମାକୁ କୁଣ୍ଢାଇ ପକାଇଲେ। ଧରମା ତା ବାପାଙ୍କ ପାଖରେ ବସି ସବୁ କଥା ପଚାରି ବୁଝିଲା। ବିଶୁ ମହାରଣା କହିଲେ, ମନ୍ଦିର ତୋଳା ସରିଛି, ହେଲେ କେହି ମୁଣ୍ଡି ମାରି ପାରୁନାହାନ୍ତି। କାଲି ସକାଳ ସୁଦ୍ଧା ମୁଣ୍ଡି ନ ମାରିଲେ ରାଜା ଆମ ସମସ୍ତଙ୍କ ମୁଣ୍ଡ କାଟ କରିଦେବେ। ଧରମା ତା ବାପାଙ୍କୁ କହିଲା, ବାପା, ତୁମେ ଯଦି କହିବ ମୁଁ ମନ୍ଦିରର ମୁଣ୍ଡି ମାରିଦେବି। ବାପା କହିଲେ, ଧରମା, ତୁ ଛୋଟ ପିଲାଟିଏ, ତୁ କ'ଣ ଏତେ କଷ୍ଟ କାମ କରିପାରିବୁ? ହଉ, ଚେଷ୍ଟା କରି ଦେଖ। ଧରମା ମନ୍ଦିର ଉପରକୁ ଗଲା। ଏପଟ ସେପଟ ଦେଖିଲା। ମନ୍ଦିରକୁ ମାପି ଚୁପି ମୁଣ୍ଡି ମାରିଦେଲା। ଅନ୍ୟ କାରିଗରମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ। କହିଲେ, 1200 ବଢ଼େଇ ଦେଉଳର ମୁଣ୍ଡି ମାରି ପାରିଲେ ନାହିଁ, କିନ୍ତୁ 12 ବରଷର ବାଳକ ଧରମା ଏକା ମୁଣ୍ଡି ମାରିଦେଲା। ରାଜା ଏହା ଶୁଣିଲେ ଆମର ମୁଣ୍ଡ କାଟ କରିଦେବେ। ଧରମା କଥା ଶୁଣିଲା, ମନ୍ଦିର ଉପରକୁ ଚଢ଼ି ସମୁଦ୍ର ଭିତରକୁ ଡେଇଁ ପଡ଼ିଲା। ଜୀବନ ରକ୍ଷା କରି ନିଜ ଜାତି ଭାଇ ଏବଂ ଦେଶର ନାମ ରଖିଗଲା। ଆମେମାନେ ମଧ୍ୟ ଭଲ କାମ କରି ନିଜ ଦେଶର ନାମ ରଖିବା।